ଆଜ୍ଞା ଏ ପଇସା ସବୁ ତମେ ରଖିଦିଅ। ଆରେ ଲୁଲୁ ଏତେ ସବୁ ପଇସା, ଏ ସବୁ ପଇସା ତୁ କୋଉଠୁ ଆଣିଲୁ? ମାମା ତମେ ଜାଣିଛ ମୁଁ ଗୋଟେ ଲଟେରୀ ଟିକେଟ କିଣିଥିଲି 5 ଟଙ୍କା ଦେଇକି, ମୋର ଏତେ ସବୁ ପଇସା ଲଟେରୀ ଉଠିଲା। ଲୁଲୁର ଏ କଥା ଶୁଣି ଟିକି ଚଢେଇର ତ ବିଶ୍ୱାସ ହଉନଥିଲା, ତାପରେ ବି ସେ ଚୁପ ରହିଲା ଆଉ ସେ ପଇସା ନେଇକି ରଖିଲା। ଲୁଲୁ ତୁ କଣ ସେ କୋଉ ଜିନିଷର ବି ଲୋଭ କରିକି ଜମା ଭୁଲରେ ପର ଉଠେଇବୁନୁ? ଯୋଉ ପର ଥରେ ଉଠିଗଲା ସେ ଆଉ ଫେରିନି, ସେଇଥିପାଇଁ ମୁଁ ତତେ କହୁଛି ସବୁବେଳେ ତୁ ଖରାପ କାମ ଠାରୁ ଦୂରରେ ରହିବୁ। ଦେଖ ପୁଅ, ସାରା ଜୀବନ ମୁଁ ତତେ ଯେକୌଣସି ଭୁଲ ଜିନିଷ ଠାରୁ ବି ଦୂରରେ ରଖିଲି ଆଉ ନିଜେ ପରିଶ୍ରମ କରି ତତେ ବଢେଇ କୁଡେଇଛି। ଶୁଣୁ, ତୁ କେବେ ବି ଭୁଲ କରିବୁନୁ। ମା ବାସ ସେତିକି ଥାଉ, ମୁଁ କେବେ ବି ଭୁଲ କରିବିନି, ମୁଁ ସବୁ କିଛି ଜାଣିଛି, ମୁଁ କେବେ ବି ଭୁଲ କରିବିନି। ତା ପର ଦିନ ସକାଳୁ ଲୁଲୁ ଯାଇ ଜଗୁ ପାଖରେ ବସିଥିଲା। ସାଙ୍ଗ ଜଗୁ, ଯେତେବେଳେ ମୁଁ ମାମାକୁ କହିଲି ଲଟେରୀ ଟିକେଟ ମୋର ଲାଗିଯାଇଛି, ମାମା ମୋ କଥା ବିଶ୍ୱାସ କରିନେଲେ। ହେଲେ ଲୁଲୁ, ମୁଁ ତ ମୋ ମାମାକୁ ସବୁ କିଛି ସତ ସତ କଥା କହିଦେଲି। ମୁଁ କହିଲି ଆମେ ପାରା ଅଙ୍କଲଙ୍କ ଘରୁ ପଇସା ଚୋରି କରିଥିଲୁ, ମୋ ମାମା ମତେ କିଛି କହିଲେନି ହେଲେ ଖୁସି ହେଲେ। ଆରେ ଜଗୁ, ତୋ ମାମା ତତେ କିଛି କହିଲେନି? ତୁ ଚୋରି କଲୁ ହେଲେ ତୋ ମାମା କିଛି କହିଲେନି? ହେଲେ ମୋ ମାମାକୁ ଚୋରି ଜମା ପସନ୍ଦ ନୁହେଁ, ସେଥିପାଇଁ ମୁଁ ଚୁପ ରହିଲି ଆଉ ମିଛ କହିଲି। ହଉ ତୁ ଛାଡେ, ଆଜି ଆମେ ମିଠୁ ଅଙ୍କଲଙ୍କ ଘରକୁ ଯିବା। କାଇଁ କହିଲୁ? ମୋ ମାମା କହିଛନ୍ତି ତାଙ୍କ ସ୍ତ୍ରୀଙ୍କ ଗହଣା ଘରେ ପଡିଛି, ହେଲେ ତାଙ୍କ ସ୍ତ୍ରୀ ଘରେ ନାହାନ୍ତି, ମ ସେ ତାଙ୍କ ବାପ ଘରକୁ ଯାଇଛନ୍ତି। ହଉ ହଉ, ଆମକୁ ମିଠୁ ଅଙ୍କଲଙ୍କ ଉପରେ ନଜର ରଖିବାକୁ ପଡିବ। ତାପରେ ସେ ଛୋଟ ପକ୍ଷୀ ଦି ଜଣ ମିଠୁ ଶୁଆ ଘର ଆଡକୁ ଉଡିଗଲେ। ଗରମ ଯୋଗୁରୁ କୌଣସି ପକ୍ଷୀ ନିଜ ବସାରୁ ପଦାକୁ ବାହାରୁ ନଥାନ୍ତି, ସମସ୍ତେ ନିଜ ନିଜ ବସାରେ ଥାନ୍ତି। ଏପଟେ ଲୁଲୁ ଆଉ ଯୋଗୁ ମିଠୁ ଘର ପାଖରେ ଗୋଟେ ଗଛରେ ଯାଇ ଲୁଚିକି ରହିଲେ। ସେମାନେ ଦେଖିଲେ ଯେମିତି ମିଠୁ ଶୁଆ ନଦୀକୁ ପାଣି ପିଇବାକୁ ପଳେଇଲା, ତାପରେ ସେମାନେ କଥା ହେଲେ। ଲୁଲୁ, ମିଠୁ ଆସିବା ପୂର୍ବରୁ ଆମକୁ ଆମ କାମ ସାରିଦେବାକୁ ପଡିବ। ତାପରେ ସେ ଦି ଜଣ ଲୁଚି ଲୁଚି ଯାଇ ମିଠୁ ଘରେ ପଶିଲେ ଆଉ ମିଠୁର ସିନ୍ଦୁକ ଖୋଲି ସବୁ ଗହଣା ଲୁଚେଇକି ନେଇ ଆସିଲେ। ଚାଲେ ଲୁଲୁ, ଆଜି ମୋ ଘରକୁ ଯିବା ଆଉ ଗହଣା ସବୁ ବାଣ୍ଟିକି ନେଇଯିବା ସେଇଠୁ। ଲୁଲୁ ଆଉ ଜଗୁ ଜଗୁ ଘରକୁ ଗଲେ। ଆରେ ବାରେ ଲୁଲୁ ବା, ତୋ ମାମା ତ ଭାରି ଡରେ, ହେଲେ ତୁ ତ ଭାରି ସାହସୀ, ମତେ ଲାଗୁଛି ଆମ ଠାରୁ ବି ତୁ ବଡ ଚୋର ଗୋଟେ ହବୁ। ହେଲେ ପ୍ଲିଜ ଆଣ୍ଟି, ମୋ ମାମାକୁ କହିବନି ମୁଁ ଚୋରି କରୁଛି ବୋଲି। ମାମା ମାମା ବାପା ଏ ଗହଣା ଦେଖିଲେ ସବୁ ଖୁସି ହେଇଯିବେ। ରାନୁ ଆଣ୍ଟି, ତମେ ବି ଗୋଟେ କାମ କର, ମୋ ଭାଗର ଗହଣା ତମେ ରଖିଦିଅ ଆଉ ମତେ ପଇସା ଦେଇଦିଅ। ମାମା ଯଦି ଗହଣା ଦେଖିବେ ହଜାର ହଜାର କ୍ୱେଶ୍ଚିନ୍ ପଚାରିବେ ବା। ହଁ ବା, ତୁ ଠିକ କହିଲୁ ପୁଅ, ତୋ ମାମାର କଣ ଅଛି, ସିଧା ଯାଇକି ମିଠୁ ଘରେ କହିଦବ। ହଉ ତୁ ଆଜି ଯା, କାଲି ଆସି ମୋ ଠାରୁ ପଇସା ନେଇଯିବୁ। ଲୁଲୁ, ଖରାବେଳେ ସମୟ ସମସ୍ତେ ନିଜ ନିଜ ଘରେ ଅଛନ୍ତି, ହେଲେ ତୁ କୋଉଠି ଯାଇଥିଲୁ? ମାମା, ରାଣୀ ଆଣ୍ଟିଙ୍କ ପୁଅ ନୁହେଁ ଡୁଗୁ, ସେ ତଳେ ଗଳି ପଡିଥିଲା ଗଛରୁ, ମୁଁ ତାଙ୍କୁ ଟିକେ ସାହାଯ୍ୟ କରୁଥିଲି। ସାବାସ ଲୁଲୁ ସାବାସ, ଏମିତି ତୁ ଅନ୍ୟ ପକ୍ଷୀ ମାନଙ୍କୁ ସାହାଯ୍ୟ କର, ଅନ୍ୟକୁ ସାହାଯ୍ୟ କଲେ ନିଜର ଭଲ ହେଇଥାଏ। ତା ମାମାର ଏ କଥା ଶୁଣି ଲୁଲୁ ଭାରି ଖୁସି ହେଇଯାଇଥିଲା, କାରଣ ସେ ଭାବୁଥିଲା ଆଜି ବି ତା ମାମା ତା କଥାରେ ବିଶ୍ୱାସ କରିଯାଇଛନ୍ତି। ରାତିରେ ଲୁଲୁ ନ ଶୋଇ ସେମିତି ଅନେଇଥାଏ ଆଉ ସେ ଭାବୁଥାଏ କାଲି ସକାଳେ ରାନୁ କାଉ ଠାରୁ ପଇସା ଆଣି ସେ କୁଆଡେ କୁଆଡେ ବୁଲିବାକୁ ଯିବ। ତା ପର ଦିନ ସକାଳ ହେଇଗଲା ଆଉ ଲୁଲୁ ନିଜ ଘରୁ ବାହାରି ପଡିଲା। ଆରେ ଜଗୁ, ଚୋରି କିଛି ସହଜ କାମ ନୁହେଁ, ଚୋରି ବହୁତ ପରିଶ୍ରମ କରିବାକୁ ପଡିଥାଏ। ମୁଁ ତ କହୁଛି ସେ ଲୁଲୁ ଯେତେବେଳେ ପଇସା ପାଇଁ ଆସିବ ତାକୁ ଘରୁ ବାହାର କରିଦବ। ହଁ ହଁ ସାନୁ, ମୁଁ ବି ସେଇଆ ଭାବୁଥିଲି, ମୋର ଜମା ଇଚ୍ଛା ହଉନି ତାକୁ ପଇସା ଦବାକୁ। ହେଲେ ମାମା, ସେ ଯେତେ ରାଗିକି ସମସ୍ତଙ୍କୁ କହିଦେଲା, ତାର କିଛି ବ୍ୟବସ୍ଥା କରିବାକୁ ପଡିବ। ଆରେ ଏ କାମ ତମେ ଦି ଜଣ ମୋ ଉପରେ ଛାଡି ଦିଅ, ମୁଁ ତାକୁ ଏଟିଏମ୍ କୁ ନେଇଯାଉଛି। ତାପରେ ସେଇ ସମୟରେ ଲୁଲୁ ସେଠାକୁ ଆସିଲା। ରାନୁ ଆଣ୍ଟି, ମୋ ଭାଗରେ ପଇସା ମତେ ଦେଇଦିଅ। ସାଙ୍ଗ ଜଗୁ, ଆଜି କାହା ଘରକୁ ଚୋରି କରିବାକୁ ଯିବା? ମୁଁ କହୁଛି ନେ ଜଗୁ, ନେ ବାପାଙ୍କ କାର୍ଡ ନେ, ଏଟିଏମ୍ ରୁ ପଇସା ବାହାର କରି ଲୁଲୁକୁ ଦେଇଦେବୁ, ଯା। ସାନୁ ଜଲ୍ଦି ଯାଅ, ତାଙ୍କ ପଛେ ପଛେ ଜଲ୍ଦି ଯାଅ ଆଉ ସେ ଲୁଲୁକୁ ଅଛା କରି ପାନେ ଦିଅ। ସାନୁ କାଉ ବି ତାଙ୍କ ପଛେ ପଛେ ଦୌଡି ନେଇକି ଚାଲିଲା। ଜଗୁ, ତୁ ଏଠି ରହିଲୁ କାହିଁକି? ଏଟା ତ ଗଛ କୋରଡ, କୋରଡ ଭିତରେ କୋଉ ଏଟିଏମ୍ ମେସିନ୍ ଲାଗିଛି ତୁ ପଇସା କାଢିବୁ? ଓହୋ, ଯେ କଥା ଜଗୁ କହିପାରିବନି, ସେ କଥା ମୁଁ କହୁଛି ଶୁଣ।
ଏମିତି କହି ସାନୁକାଉ ପଛରୁ ଆସିଲା ଆଉ ଜଗୁ ଆଉ ସାନୁକାଉ ମିଶି ଲୁଲୁକୁ ସେ ଗଛରେ ବାନ୍ଧି ଦେଲେ। ତମେ କିଛି କରିପାରିବନି ମୋର ଜଗୁ ଜଗୁ ତୁ ମୋ ସାଙ୍ଗ ନା ତୁ ମୋ ସହିତ ଏମିତି କରିପାରିବୁନୁ ତୁ ମୋତେ ବଞ୍ଚେଇ ଦେ। ହେଲେ ଲୁଲୁ ମୋ ମାମା ଯାହା କହନ୍ତି ମୁଁ ସେଇଆ କରେ ମୋ ମାମା ଚାହାନ୍ତି ତୁ ପଇସା ନ ନେ। ଲୁଲୁକୁ ବାନ୍ଧି ଦେଇ ସେ ବାପ ପୁଅ ଚାଲିଗଲେ। ଯାହା ମୋ ମାମା କୁହନ୍ତି ମୁଁ ସେଇଆ ହିଁ କରେ। ଜଗୁର ଏଇ କଥା ଲୁଲୁ କାନରେ ବାରମ୍ବାର ବାଜୁଥାଏ। ଜଗୁ ତା ମାମାର ଖରାପ କଥା ବି ମାନୁଛି ହେଲେ ମୋ ମା ମତେ ଏତେ ଭଲ କଥା କୁହନ୍ତି ହେଲେ ମୁଁ ତାଙ୍କ କଥା ମାନିଲିନି। ଏମିତି କହି ଲୁଲୁ ବହୁତ ଜୋରେ କାନ୍ଦୁଥିଲା। ଆଉ ଏପଟେ ମିଠୁ ଶୁଆ ତା ଘରେ ଆସି ଦେଖେ ତ ତା ସ୍ତ୍ରୀର ଗହଣା ଘରେ ଆଉ ନାହିଁ। ସେ ବହୁତ ଜୋରେ କାନ୍ଦେ। ବହୁତ ଖରାପ କଲା ସେ ଚୋର ବହୁତ ଖରାପ କାମ କଲା ମୋ ସ୍ତ୍ରୀର ଗହଣା ନେଇକି ମୁଁ ମୋ ସ୍ତ୍ରୀର ଗହଣାକୁ ରକ୍ଷା କରିପାରିଲିନି। ତାପରେ ମିଠୁ ଶୁଆ ତା ସ୍ତ୍ରୀକୁ ଏଇ କଥା ଜଣେଇବା ପାଇଁ ଅନ୍ୟ ଜଙ୍ଗଲକୁ ବାହାରି ପଡିଥିଲା। ସେ ବାଟରେ ଦେଖିଲା ଲୁଲୁ ଗଛରେ ଏମିତି ବନ୍ଧା ହେଇଛି। ତାପରେ ସେ ଲୁଲୁକୁ ଆସି ଗଛରୁ ମୁକାଳିଲା। ପୁଅ ଲୁଲୁ ତତେ ଏମିତି ଗଛରେ କିଏ ବାନ୍ଧିଲା? ମତେ କ୍ଷମା କରିଦିଅ ମିଠୁ ଅଙ୍କଲ ମତେ କ୍ଷମା କରିଦିଅ। ତାପରେ ଲୁଲୁ ସବୁ କଥା ମିଠୁ ଆଗରେ କହିଲା। ଅଙ୍କଲ ତାପରେ ମତେ ସେମାନେ ଆଣି ଗଛରେ ବାନ୍ଧିଦେଲେ କଣ ପାଇଁ ନା ମୁଁ ସେଥିରେ ଭାଗ ନେଇ ନବାରେ ଯେମିତି। ହଁ ଲୁଲୁ ତୋ ଆଖିର ଲୁହ ଜଣେଇ ଦଉଛି ତୁ ଗୋଟେ ନିଶ୍ଚୟ ଶିକ୍ଷା ପାଇଛୁ। ମିଠୁ ଅଙ୍କଲ ତମେ ପୋଲିସକୁ ଜଣେଇ ଦିଅ ଆଉ ମୋ ସହିତ କାଉ ଘରକୁ ଚାଲ। ଓଏ ସିଧା ସିଧା କୁହ ଗହଣା କୋଉଠି ଅଛି ନହେଲେ ମାରି ମାରି ପୁରା ବ୍ୟାଣ୍ଡ ବଜେଇଦେବି। ସାନୁ ଏ ଲୁଲୁ କେମିତି ବଞ୍ଚିଗଲା? ପୋଲିସ ବାଲା ଅଙ୍କଲ ସେ ସାମ୍ନାରେ ଗୋଟେ ସିନ୍ଦୁକ ଅଛି ତା ଭିତରେ ଏମାନେ ଗହଣା ରଖିଛନ୍ତି। ତାପରେ ପୋଲିସ ସବୁ ଗହଣା ସିନ୍ଦୁକରୁ ବାହାର କରି ମିଠୁକୁ ଦେଇଦେଲେ ଆଉ କାଉର ପରିବାରଙ୍କୁ ହାଜତରେ ନେଇ ପୁରେଇଲେ। ମିଠୁ ଅଙ୍କଲ ତମେ ମୋ ସାଙ୍ଗରେ ଆମ ଘରକୁ ଚାଲ ମତେ ମାମାଙ୍କୁ ଡର ଲାଗୁଛି। ତାପରେ ମିଠୁ ଶୁଆ ଲୁଲୁକୁ ନେଇ ତାଙ୍କ ଘରକୁ ଗଲା। ଚଢେଇ ଭଉଣୀ ତମେ ଏବେ ଲୁଲୁକୁ କ୍ଷମା କରିଦିଅ କାରଣ ସେ ଏବେ ଭଲ ବାଟକୁ ଫେରି ଆସିଲାଣି। ଲୁଲୁ ମୋ ପୁଅ ପୁଣି ଆଉ ଥରେ ତୁ କେବେ ବି ନିଜ ମାର ବିଶ୍ୱାସକୁ ଭାଙ୍ଗିବୁନୁ। ତାପରେ ଲୁଲୁ ଜୋରେ କାନ୍ଦିକି ଆସି ତା ମାଆକୁ କୁଣ୍ଡେଇ ପକେଇଲା। ସାଙ୍ଗମାନେ ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା ଖରାପ କାମର ପରିଣତି ସବୁବେଳେ ଖରାପ ହିଁ ହେଇଥାଏ। ଟିକି ଚଢେଇର ସ୍ୱାମୀ ଟିଟୁ ଚଢେଇ ତାକୁ ଏକା କରି ଆରପାରିକୁ ଚାଲି ଯାଇଥାଏ। ଟିକି ଚଢେଇର ପରିବାର କହିଲେ ସେ ଓ ତା ଝିଅ ପରି। ମା ତମେ ମୋ ପାଇଁ କେତେ କଷ୍ଟ କରୁଛ ତମେ ଅନ୍ୟ ଜଙ୍ଗଲକୁ ଯାଇ କପଡା ଆଣୁଛ ଆଉ ରାତି ରାତି ଅନିଦ୍ରା ହେଇ ବସିକି ଛତା ତିଆରି କରୁଛ ତାପରେ ଏତେ ଖରାରେ ଯାଇ ବାହାରେ ବିକ୍ରି କରୁଛ ମୋ ପାଇଁ ତମେ ବହୁତ ପରିଶ୍ରମ କରୁଛ ମୁଁ ବି ଠିକ କରିଦେଇଛି ମୁଁ ଏଥର ତମକୁ ଛତା ବିକ୍ରି କରିବାରେ ସାହାଯ୍ୟ କରିବି। ନାଇଁ ଝିଅ ପରି ମୁଁ ପରିଶ୍ରମ କରୁଛି କେବଳ ତୋରି ପାଇଁ ମୁଁ ଚାହୁଁଛି ତୁ ପାଠ ପଢି ଭଲ ପକ୍ଷୀଟିଏ ହ ଆଉ ମୋର ନାଁ ରଖ ଯେତେବେଳେ କାମ କରିବାର ତୋର ବୟସ ଆସିଯିବ ସେତେବେଳେ ତତେ ଆଉ ମୋ ଭଳିଆ ପରିଶ୍ରମ କରିବାକୁ ପଡିବନି। ହେଲେ ମାମା ଦେଖେ ଝିଅ ହେଲେ କିଛି ନାହିଁ ଚାଲ ଜଲ୍ଦି ସ୍କୁଲ ଚାଲ ସମୟ ହେଇଗଲାଣି। ତାପରେ ଟିକି ଚଢେଇ ତା ଝିଅ ପରିକୁ ସ୍କୁଲରେ ଛାଡି ଛତା ବିକ୍ରି କରିବା ପାଇଁ ଚାଲି ଆସିଲା। ଛତା ନିଅ ଛତା ରଙ୍ଗ ବେରଙ୍ଗର ଛତା କେତେ ଭଳିକି ଭଳି ଛତା ନେଇଯାଅ ପକ୍ଷୀମାନେ ଛତା ନେଇଯାଅ। ଟିକି ଚଢେଇ ତା ଛତା ବିକ୍ରି ହବା ପାଇଁ ଏମିତି ତା ଦୋକାନରେ ବସି ଡାକେ ଆଉ ସବୁ ପକ୍ଷୀମାନେ ଛତା ତା ଠାରୁ କିଣି ନେଇଯାନ୍ତି। ପକ୍ଷୀମାନେ ଗରମରୁ ରକ୍ଷା ପାଆନ୍ତି ଆଉ ବର୍ଷାରୁ ବି ରକ୍ଷା ପାଇବା ପାଇଁ ଛତା ସବୁ କିଣି ନେଇଯାନ୍ତି ଆଉ ଟିକି ଚଢେଇର ଛତା ଭଲ ବିକ୍ରି ହୁଏ ଆଉ ଦି ପଇସା ଭଲ ମଧ୍ୟ ଲାଭ ହୁଏ। ଟିକି ଭଉଣୀ ଏବେ ତ ବର୍ଷା ଦିନ ସରିବାକୁ ବସିଲାଣି ଆଉ ଶୀତ ଦିନ ଆରମ୍ଭ ହେଇଯିବ ତମ ଛତା ତ ଆଉ ବିକ୍ରି ହବନି ଲାଗୁଛି ତମ ବେପାର ଏବେ ଠାରୁ ମାନ୍ଦା ହେଇଯିବ। ନାଇଁ ନାଇଁ ମିଠୁ ଭାଇ ଏବେ ଶୀତ ଦିନ ଆସିଲାଣି ମାନେ ମୋର ତ ଛତାର ଦାମ ଆହୁରି ବଢିଯିବ। କଣ ପାଇଁ କହିଲ? ଏ ଛତା ଘରର ଛାତ ହେଇ ଥଣ୍ଡାରୁ ପକ୍ଷୀମାନଙ୍କୁ ରକ୍ଷା କରିବ। ଆରେ ବା ଟିକି ଭଉଣୀ ତମର ତ ଭାରି ବୁଦ୍ଧି। ହଁ ଛତାରୁ ବି ତ ଘରର ଛାତ କଲେ ବହୁତ ସୁବିଧା ହବ ଆଉ ଏମିତିରେ ବି ଘର ତିଆରି କରିବା ପାଇଁ ବହୁତ ପଇସା ଦରକାର ହବ ଆଉ ତମ ଛତା ନେଇ ଛାତ ତିଆରି କରିଦେଲେ କମ ପଇସାରେ ହେଇଯିବ। ମୁଁ ତ ଡିସାଇଡ କରିସାରିଛି ତମ ଛତା ନେଇ ମୁଁ ମୋ ଘରର ଛାତ ତିଆରି କରିବି। ଟିକି ଚଢେଇର ବି ଛତା
बहुत मजबूत थिला सेथि पई सबु पखी माने टिकी चढ़े ठारु छता किणी नै जाउथिले। गोटे दिन सानुका ता परिवार को नै मधुवन जंगल रे से पहुंचिला। रानू देखिलु ए जंगल भारी सुंदर देखा जाउनी आउ एठे देखिलु केते शांति मिलुछि। हाँ हाँ सानू जंगल तो भारी सुंदर हेची भारी शांति भी लागुची। देखिलो पूरे हरा भरा जंगल हेची मु कहि दउची आज ठारु आमे ए जंगल हे रहिबा आउ कोठी बार आडे मते नै बोलैबनी। हाँ हाँ पापा आज ठारु आमे ए जंगल रे रहिबा आउ ए जंगल रे हमर गोटे नुआ घर तयारी करिबा। हाँ हाँ झियो गुड़िया आज ठारु आमे ए जंगल रे रहिबा आउ ए जंगल रे हमर गोटे नुआ घर तयारी करिबा। किछि दिन भितरे सानुकाउ आ रानुकाउ दि जण मिसि गोटे गच्छरे तांकर नुआ बसा तयारी कर दैथिले। रानु देखे मु कहि दउछि एई जंगल रे काली ठारु मु छत्ता बिक्री करिवि देखिबु सबु ठारु भलो रोजगार मोर ही हब। भलो न छना गुडा ए जंगल रे पा टिकी चढ़ई छता बेपार करुछि आउ मु सुनिछि ता बेपार कोडे बहुत भलो होउछि तो अम्मो ठारु छता केहि बि किणिबेनि देखिबो टिकी चढ़ई रे भलो बेपार हब। अरे टिकी चढ़ई बेपार कला तो कौन हला टिकी चढ़ई सांगे सांगे मोठारु भी छ पक्षी माने छता गिणिबे। ता पर दिन सकाळे सानुकाउ किछि छता नै गोटे गच्छ मुळे बसी बेपार कला पक्षी मानको बेपार करी डाकिला। पक्षी माने आसो आसो रंग बेरंगर छता नै जाओ सबुठारु सुंदर सबुठारु मजबूत मो छता नै जाओ नै जाओ। सानुकाउ दिन सारा बसी एंदी डाकिला हेले केही भी पखी सानुकाउ ठारु छता किणिलेनी। हेले टिकी चढ़ेर भल बेपार होता है टिकी चढ़ई ठारु समस्त छता किणती। राती भी हे गलानी गोटे भी छता बिक्री हेलानी छाड़ किछि कथा नाही काली ठारु मोर बदे बिक्री हबो। तापर दिन सकाळे सानुकाउ पूर्णी कला सेमिति से जई दिन सारा डाकी डाकी केही भी छता गोटे किणिलेनी। एंती रे गोटे सप्ताह पळैला। बुझिलु रानु तू ठीक कहुतुलु टिकी चढ़ई थाउ थाउ मो छता के भी नेबेनी देखुनु गोटाए सप्ताह हे गलानी हेले गोटाए छता भी मोर बिक्री हेलानी। देखिलो मु पे आगुरु कहुतली से छता व्यापार करनी तमे को मो कथा मानिलो एबे नाम पा खबरदार कहि दउची मो झियो जेंती उपासरे न रहे मु सहि परिबिनी घरे किछि भी खाद्य नै। रानु तू एमिति मो ऊपर काई रागुचु। आउ रागी बिनी रागो लागु जिबा तम उपरे केते दिन हे गेलानी मो झियो सेंदी सुकिले दाना खाई रहउची टिके पाचिला फळ भी पाउनी देख एमिति जदि किछि दिन चलिले आउ मु तमगु छाडी मो बपारु चल जिबे। तापर सानुकाउ मन दुख करी सेठु पळे गला। ए सबु से टिकी चढ़ई पई ही होउची तारी पई मो छता बिक्री होउनी तारी पई मो रानु आज मो उपरे भारी रागीची मु से टिकी चढ़ई की जमा छाड़ी बिनी मो व्यवसाय चलिलानी तो मु तार भी हवा को देबिनी। हाँ एबे देखो मु ता व्यवसाय बंद करिकी ही रहिबी। राती अधा जाय बसी टिकी चढ़ई ता छत्ता सजाड़ूथिला। चाले परे मोर सोइला चाल मा एबे आमे सोइबा चाले। तापर टिकी चढ़ई आउ ता झियो सोई पड़िले। सेई समय रे सानुकाउ चुप चुप टिकी चढ़ई घर भीतर पसिला आ गोटे छुरी धरी टिकी चढ़ई रा सबु छत्ता कोणा करी देला। एबे आसीबो असल मजा ने टिकी चढ़ई तोरे फटा छत्ता सबु नै बजारे बिक्री कर आ सबु पक्षी माने जेते बळे किणीबे से जेते बळे देखिबे छत्ता सबु चिरी जाईची टिकी चढ़ई रो पूरा बार बजे देबे भारी मजा लागिबो। तापर सानुकाउ चुप करि सेठु पळे आसिला आउ निज घरे सोई पड़िला। रानुकाउ को भी निद न थाए कारण सानुकाउ रो व्यवसाय को नै सेठी के चिंता रे थाए। हाय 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 आज मु मो स्वामी को राकर केते कथा न कहि गली से बिचारा मो पई मो झियो पई केते कष्ट न करूचंदी। सानु तम पई मते किछि करिय को हबो ए सब हेसि टिकी चढ़ई पई जा पई एते सब हेछि ताकू ही शिक्षा देबा को पड़िबो रह टिकी चढ़ई एबे मु आसुचि। छत्ता सब सजै के रखिछु ना हौ रह ए सब छत्ता मु नै जिबि ना रहिबो छत्ता ना तो काली सकाळ जाय व्यापार करिबु। एमिति कहि रानुकाउ सबु छत्ता नै आसिला। एबे टिकी चढ़ई पाखरे किछि भी छत्ता नै काली सकाळे से व्यापार भी करि परिबनी काली सकाळे एई छत्ता मो सानु बिक्री करिवे आउ पक्षी माने सबु मो सानु गठरो किणिकि नेबे। रानुकाउ को कोन जणथिला से निजे सानुकाउ रो सबु उपाय रे पानी पके देछि बोली।
ତାପର ଦିନ ସକାଳ ହେଲା। ଟିକି ଚଢେଇ ନିଜ ଘରେ ଛତା ସବୁ ନ ଦେଖିକି ବହୁତ ଚିନ୍ତାରେ ପଡିଗଲା। ହେ ପ୍ରଭୁ, ଇଏ କଣ ହେଇଗଲା? କାଲି ରାତିରେ ତ ମୁଁ ସବୁ ଛତା ସଜାଡିକି ରଖିଥିଲି, ଛତା ସବୁ କିଏ ନେଇଗଲା? ମତେ ଲାଗୁଛି କୋଉ ପକ୍ଷୀ ବୋଧେ ଚୋରି କରି ନେଇଯାଇଛି। ହେଲେ ଏବେ ମୁଁ କଣ ବିକ୍ରି କରିବି? ମାମା, ଚାଲୁନ ଆମେ ସାଙ୍ଗେ ସାଙ୍ଗେ ବି ଛତା ତିଆରି କରିଦବା। ନାଇଁ ନାଇଁ ଝିଅ, ଛତା ତିଆରି କରିବା ଏତେ ବି ସହଜ କାମ ନୁହେଁ। ଛତା ତିଆରି କରିବା ପାଇଁ କମ ସେ କମ ଗୋଟେ ରାତି ଲାଗିଯାଏ। ମାମା, ତମେ ତ ସବୁବେଳେ ଯାଇ ଛତା ବିକୁଛ, ଆଜି ଗୋଟେ ଦିନ ନ ବିକିଲେ କିଛି ହବନି। ମା, ଆଜି ଦିନ ସାରା ତମେ ବସି ଛତା ତିଆରି କର, ଆଉ କାଲି ବହୁତ ଛତା ନେଇ ପକ୍ଷୀ ମାନଙ୍କୁ ବିକ୍ରି କରିବ। ହଁ ଝିଅ, ତୁ ଠିକ କଥା କହୁଛୁ, ଆଜି ମୁଁ ଛତା ତିଆରି କରିବି, କାଲି ଯାଇକି ବିକ୍ରି କରିବି। ସାନୁ, ହେ ଦେଖିଲ, ଏ ଛତା ସବୁ ମୁଁ ତମରି ପାଇଁ ରାତି ଅନିଦ୍ରା ହିଁ ତିଆରି କରିଛି। ନେଇଯାଅ, ଏ ଛତା ସବୁ ନେଇ ବଜାରରେ ବିକ୍ରି କରିଦିଅ। ରାନୁ, ତୁ ସତରେ ମତେ ଭାରି ଭଲ ପାଉ, ତୁ ବହୁତ ବଢିଆ ଛତା ତିଆରି କରୁଛୁ। ମତେ ଲାଗୁଛି ଆଜି ମୋର ଛତା ସବୁ ପକ୍ଷୀ ହିଁ କିଣିବେ। ସାନୁ କାଉର କହିବା ଅନୁସାରେ ଠିକ ସେଇଆ ହେଲା। ସବୁ ପକ୍ଷୀ ମାନେ ଟିକି ଚଢେଇ ନଥିବା କାରଣରୁ ସାନୁ କାଉର ପାଖରୁ ଆସି ଛତା କିଣିଲେ। ସାନୁ କାଉର ଭଲ ଦି ପଇସା ଆଜି ଲାଭ ହଉଥାଏ। ପାରା ସାନୁ କାଉ ଠାରୁ ଛତା କିଣି ଆଣି ତା ବସା ଉପରେ ଲଗେଇଲା। ହେଲେ ସେ ଯେମିତି ଖୋଲିକି ଲଗେଇଛି, ସେ ଦେଖିଲା ଛତା ସାରା ଖାଲି କଣା। ଆରେ ଆରେ, ଇଏ କଣ ହେଇଗଲା? ଏବେ ତ ମୁଁ ଏ ଛତା ସାନୁ କାଉ ଠାରୁ କିଣିକି ଆଣିଲି, ଇଏ ଛତା କଣ ଏତେ ଜାଗା କଣା? ଧୋକେବାଜ ସାନୁ, ରହ ରହ ତତେ ଦଉଛି। ରାଣୀ ଚଢେଇ ବି ଯେତେବେଳେ ତା ଛତା ଖୋଲି ଦେଖିଲା, ସେ ବି ଦେଖିଲା ତା ଛତା ଚାରିକର ପୁଳା ପୁଳା କଣା। ଇଏ କଣ ମ, ମତେ ଛତା କିଣିବାର ନଥିଲା। ସାନୁ କାଉଟା ଏଡେ ଧୋକେବାଜ, ରହ ରହ ସାନୁ କାଉ, ଆଜି ତ ବଞ୍ଚି ପାରିବୁନୁ। ତାପରେ ସବୁ ପକ୍ଷୀ ମାନେ ରାଗିକି ସାନୁ କାଉ ପାଖକୁ ଗଲେ। ଆରେ ଆରେ ପକ୍ଷୀ ମାନେ, ମୋର ତ ସବୁ ଛତା ବିକ୍ରି ହେଇଗଲା, ତମେ ଯାଅ କାଲି ଆସିବ, କାଲି ତୁମକୁ ଆହୁରି ଭଲ ଭଲ ଛତା ମିଳିବ। କାଳିଆ କାଉ, କଣ କହିଲୁ, ତୋ ପାଖରୁ ଆମେ ଛତା କିଣିବାକୁ ଆସିଛୁ, ତୋ ଠାରୁ ତ ଆମେ ଛତା କିଣିଥିଲୁ, ହେଲେ ସେ ଛତା ସାରା ପୁଳା ପୁଳା କଣା କାହିଁ ହେଇଛି? ଧୋକେବାଜ କାଉ, ଆଜି ତୋର ରକ୍ଷା ନାହିଁ। ସବୁ ପକ୍ଷୀ ମାନେ ରାଗି ଯାଇ ସାନୁ କାଉକୁ ଜୋର ଜୋର ମାରିବାକୁ ଲାଗିଲେ, ପୁରା ଭଲରେ ଧୁଲେଇ ଗଲେ। ସବୁ ପକ୍ଷୀ ମାନେ ସାନୁ କାଉକୁ ନିର୍ଧୁମ ସେକି ଘରକୁ ପଳେଇ ଗଲେ। ସାନୁ କାଉ ସେଇ ମାଟି ଉପରେ ରକ୍ତାକ୍ତ ହୋଇ ପଡିଥିଲା, ଆଉ ନିଜର ଭୁଲ କର୍ମର ଫଳ ତାକୁ ମିଳି ଯାଇଥିଲା। ତା ପରଦିନ ଠାରୁ ଟିକି ଚଢେଇ ନିଜର ରଙ୍ଗ ବେରଙ୍ଗର ଛତା ବିକ୍ରି କରିବା ଆରମ୍ଭ କରିଦେଲା।